हाँ ଚାଲ ଗୋଟେ ଭୋଜି ଭାତ କରିଦବା। ପଇସା ପତ୍ର କହିଲେ ଆମ୍ବ ହେଇଛି ଆମ୍ବ ଟିକେ ଫିଷ୍ଟ କରିବା। ଆଉ ଆମେ ଏବେ ଯାଉଛୁ ଆମ୍ବ ପାରିବା ପାଇଁ ଲଙ୍କା ଗୁଣ୍ଡ ଲୁଣ ଆଉ ଆମ୍ବ ଭୋଜି ହବ ଆସିଛି ଆମର ଛୁରୀ ଆଉ ମାର୍ବଲ ଗୋଟେ ଆସିଛି ଆଉ ଟପଟା ଧରିଛି ଡନ୍ ଆଉ ପାଣି ବୋତଲଟା ବି ଆସିଛି ଆଉ ଯିବା ଆମ୍ବ ଟିକେ ପାରିବା ଦେଖିବା କେମିତି କଣ ଖିଆ ପିଆ କରିବା। ପ୍ରବଳ ଖରା ହଉଛି ଇଆଡେ ଚପଲ ବି ଆଣିନି ଯେ ଗୋଡ ଫୋଡ ଫଟକା ହେଇଗଲାଣି କଣ କରିବା ଆମ୍ବ ଟିକେ ଆଜି ଖାଇବା। ପିଲାବେଳେ ତ ଆମେ ବହୁତ ଚୋରି କରିକି ଆମ୍ବ ଖାଇଛୁ ବହୁତ ଟେକା ମାରିଛୁ ଗଛକୁ ଆଉ ବଢିଆ ଆମ୍ବ ହବ। ବୁଝନ୍ତି ସାଙ୍ଗମାନେ ପ୍ରବଳ ଆମ୍ବ ହେଇଛି ଗୋଟେ ଟେକା ମାରୁଛି ଆମ ସନ ମାଇଲେ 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 ମାର ମାର ମାଇରେ ହେ ରହିଯାରେ ହେ ରହି ସାଙ୍ଗମାନେ ମୁଁ ଫାଇନାଲି ଗୋଟେ ଆମ୍ବ ଝଡେଇ ଦେଇଛି ଆଉ ଡନ୍ ତିନିଟା ଆମ୍ବ ଝଡେଇ ଦେଇଛି। ସାଙ୍ଗମାନେ ଆମର ଆମ୍ବ ପରା ସରିଗଲା ଦେଖନ୍ତୁ କେଜାଏ ଡନ୍ ପାରି ଦେଇଛି ଆଉ ଜିତ୍ ବି ପାରିଛି। ଏବେ ଯିବା ଏବେ ଗୋଟେ ଜାଗାରେ ବସିକି ତାକୁ ବନାବନି କରିକି ଆମେ ଖାଇବା ଆପଣମାନଙ୍କୁ ଦେଖେଇବି କେମିତି କଣ ଆମେ ସବୁ ଖାଉଛୁ। ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା ଆମ ଏଠି ପଳେଇ ଆସୁ ପ୍ରବଳ ଆମ୍ବ ହେଇଛି ବସିକି ଖାଇବେ ଆଉ ସରିବନି ପୁଳାଏ ଆମ୍ବ ହେଇଛି ଆସନ୍ତୁ ଯିବା ଦେଖିବା। କଣ ସାଙ୍ଗମାନେ ଧରି ପାରୁନି ମୁଣ୍ଡେଇ ମୁଣ୍ଡେଇ ଯାଇଛି ହାତରେ ରଖିଲେ ବି ହାତ ବିନ୍ଧା ହବ। ସାଙ୍ଗମାନେ ଗୋଟେ ତୋଟା ପାଖକୁ ଆମେ ପହଞ୍ଚି ଯାଇଛୁ ଡନ୍ ମୁଁ ଜିତ୍ ଆଉ ପିଲାମାନେ ସବୁ ଆସୁଛନ୍ତି ଖରା ପ୍ରବଳ ହଉଛି ଯିବା ଦେଖିବା ଆମ୍ବ ଟିକେ ଚଟଣି କରିବା ଟିକେ ଲଙ୍କା ଗୁଣ୍ଡା ଜିରା ଗୁଣ୍ଡା ଧନିଆ ଗୁଣ୍ଡା ସବୁ ଆସିଛି ଖିଆପିଆ ଟିକେ କରିବା ଆଉ ଆପଣମାନଙ୍କୁ ଦେଖେଇବି ଆସନ୍ତୁ। ଡନ୍ ଏବେ ବଛାବଛି କରୁଛି ଡନ୍ ଆମ୍ବ ହବ ନା ଆଉ ଆଣିଆ ରେଡି ମାନେ ଆମ୍ବ ଧୁଆ ଏବେ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ ରାଜାର ଆଉ ସନିର ଆମ୍ବଟା ଧଉଛନ୍ତି ଏଠି ଭଲ ହେଇକି ଧୁଆରେ ଆଉ ଆମ୍ବ ଠିକ ଠାକ ଅଛି ତ ରେଡି ଆମ୍ବ ବଢିଆ ଅଛି ଖିଆ ହବ ଆଜି ଆମ୍ବ। ସନିଆ ଏବେ ଯାଉଛି ପତ୍ର କାଟିବାକୁ ଦେଖନ୍ତୁ ପୁରା ଅଗିଲା ପତ୍ରଟା କାଟିକି ଆଣିବ ଆମ୍ବଟା ଖିଆ ହବ ସେଇଥିରେ ବାଗେଇ କାଟେ ହାତ କଟିଯିବ ହଁ ଦେଖିକି କାଟେ ନଙ୍ଗା ପତ୍ର ରହିଥା। ଆମେ ଏବେ ପଳେଇ ଆସୁଛୁ କଦଳୀ ପତ୍ର କାଟିକି ଏବେ ଆମ୍ବଟା ଟିକେ ହବ କଟାକଟି ଟିକେ ହବ ଆଉ ପିଲାମାନେ ପୁରା କଣ ଗୋଟେ ତେନ୍ତୁଳି ଗଛ ଉପରେ ଚଢି ଯାଇଛନ୍ତି ଖାଲି ଡ୍ୟାନ୍ସ କରୁଛନ୍ତି ପୁରା ରୋଳା କରୁଛନ୍ତି ଆଜି ଭୋଜି ପୁରା ଅଲଗା ପ୍ରକାର ଭୋଜି ହେଲେ ଆମ୍ବ ଭୋଜି କୋଉ ଆମ୍ବ ରାଜା ଏଠି ଏବେ ଆମ୍ବ ନେଇ ଆସିଛି କଦଳୀ ପତ୍ରରେ କାଟୁଛି ଧୁଆ ଧୁଇ କରି ପୁରା ଆଉ ଡନ୍ ପାଖରେ ବଇଛି ରାଜା ଏଠି ବସିଛି ଆଉ ଏପଟୁ ଆମେ ଆମ୍ବଟା ଟିକେ କାଟିକି ଏଇଠି କଟା ହେଇଗଲା ଆଉ ଆ ଦେହରୁ ଯୋଉ କୋଇଲିଟା ବାହାରିବ ଛୁଆ ବେଳ ତ ଆପଣ ମାନେ ଖେଳିଥିବେ କୋଇଲି ଭାଇ କିଏ ରେ ଦେଖା ସେପଟେ ସେପଟେ ଲୁଚିଗଲା ପୁରା ହେଡସଟ୍ ପୁରା କିଲ୍। ଏବେ ଆମ୍ବ ଏବେ କଟା ହବ ଆଉ ଏ ଡାଲାରେ ଆମ୍ବ କଟା ସରିଛି କଦଳୀ ପତ୍ର ବି ପଡି ସାରିଛି ଆଉ ପିଲାମାନେ ଖାଇବା ପାଇଁ ପୁରା ରେଡି ହେଇଗଲେଣି ଦେଖନ୍ତୁ ଡନ୍ ଗୋଟେ ଖାଇଲୁ କେମିତି ଲାଗୁଛି ଇଏ ବୋଉଲ ପୁରା ଝିଲଝିଲ କରିଦଉଛି ସାଇ ଗୋଟେ ଖା ଦେଖ କେମିତି ଲାଗୁଛି ନଟ ଖା ଟିକେ ବୋଉ କେମିତି ଲାଗୁଛି କୁହ ସବୁ ଆରେ ଭଲ ଅଛି ନା ଆନନ୍ଦ ବଢିଆ କହିଲାଣି ନଟ କଣ କହୁଛୁ ରେଡି ଆଉ ଡନ୍ କଣ କରିବା ହଉ ତାହେଲେ ଠିକ ଅଛି ରେଡି ଖାଇ ଚାଲ।